ଉପର ମୁଡ଼େ ବର୍ଷା ହେବାର୍ ଲାଗି ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ି ଯାଇଛି। ଆର୍ ହେଇଥିର୍ ଲାଗି ୟାସିନିକା ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ମାନେ ଖୋଲୁଛନ୍। ତ ଆମେ ଜାଣିଛନ୍ ଯେ ଆମର୍ ଡ୍ୟାମ୍ର କାପାସିଟି ହେଉଛି 630 ଫୁଟ୍, ହେଲେ ୟାସିନିକା ପାଣି ହେଉଛି 627 ଫୁଟ୍। ତ ଆଉ 3 ଫୁଟ୍ ମାତ୍ର ହେଲେ ଡ୍ୟାମ୍ ପୁରା ଭରିଯିବା, ମ୍ୟାକ୍ସିମମ୍ କାପାସିଟି କେତେ ପଲେଇବା ପାଣି। ତ ଏସବୁ ଦୃଷ୍ଟିରେ ରଖିକିନା ଗଲାକାଲି ସନ୍ଧ୍ୟା 5 ବଜେ 6ଟା ଗେଟ୍ ଖୋଲା ହେଲା, ଆଜିକା 10 ବଜେ ଫେର 6ଟା ଗେଟ୍ ଖୋଲା ହେଲା, ଆର୍ ଆଜି ସନ୍ଧ୍ୟାକେ ଫେର ଗା 6ଟା ଗେଟ୍ ଖୋଲା ହେଇଛି। ତ ଟୋଟାଲ 18ଟା ଗେଟ୍ ଖୋଲା ହେଇଛି ଆମ ହୀରାକୁଦ ଡ୍ୟାମ୍ର। ତ ଇ ବାବଦ ନେ ଅଧିକା ଜାଣିବାର୍ ଲାଗି ଏ ଭିଡ଼ିଓ ଦେଖୁ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ, ମୁଁ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବର୍ତ୍ତମାନ ବନ୍ୟା ସ୍ଥିତି ସେମିତି କିଛି ନାହିଁ। ଆମର ହୀରାକୁଦ ରିଜର୍ଭର ଲେବଲ 626.85 ଅଛି, 3 ଫୁଟ ଅଛି, ଯେଉଁଟାକି କିଛି ବନ୍ୟା ଜଳକୁ ଆମେ ଆକୋମୋଡେଟ୍ କରିପାରିବୁ ନା। ଏଇଟା ଯେହେତୁ 36 ଘଣ୍ଟା ପରେ ଆମର ଡେଲ୍ଟା ହେଡ଼୍ ଯେଉଁଟା ମୁଣ୍ଡଳୀରେ ପହଞ୍ଚିବ, ଇଏ ପହଞ୍ଚିଲା ବେଳକୁ ସିଏ ଯେତିକି ଫ୍ଲଡ୍ ୱାଟର୍ ଆସିବ ସିଏ ରିସିଭ୍ କରିଯାଉଛି। ଆସନ୍ତାକାଲି ଆମେ ଉପର ମୁଣ୍ଡର ଯେଉଁ ବନ୍ୟା ବର୍ଷା ପରିସ୍ଥିତି ଏବଂ ତଳ ମୁଣ୍ଡର ବନ୍ୟା ପରିସ୍ଥିତି ତ ଯେହେତୁ ଜଳସ୍ତର ବଢ଼ିଛି ଡ୍ୟାମ୍ରେ, ହେଇଥିଲାଗି ଗେଟ୍ ମାନେ ଖୋଲାଯାଉଛି। ତ ଯନ୍ତ୍ରୀଙ୍କର ସୂଚନା ହିସାବରେ ଏଇଟା ଜଣାପଡ଼ିଛି ଯେ କିଛି ବନ୍ୟା ହେବାର ଆଶଙ୍କା ନାହିଁ ନ, କାହିଁଲାଗି କି 36ରୁ 30 ଘଣ୍ଟା ଭିତରେ ପାଣି ଯାଇକିନା ପଡ଼ିଯିବା ବଙ୍ଗୋପସାଗର ନା, ଆଉ କେନ୍ସି ଠାନେ ୱାଟର୍ ଲଗିଂ ହେବାର କିଛି ଆଶଙ୍କା ବି ନାହିଁ ନ। ହେଲେ ନଦୀନେ ଯେନ୍ମାନେ କିଛି କାମ କରୁଛନ୍, ନଦୀନେ ଯେନ୍ମାନଙ୍କର କିଛି ବ୍ୟବହାର ହେଉଛି ନଦୀରେ ପାଣିରେ, ମତ୍ସ୍ୟଜୀବୀ ହଉନ୍ କି ଯେନ୍ମାନେ ତାଙ୍କର ଗାଈ କି ମଇଁଷିକି ଗୁଧଉଛନ୍ କି ଗାଧୀ ବି ଯାଉଛନ୍, ସେମାନେ ଏହାଚିନିକା ଟିକେ ଦେଖିକରି କାହାହେଲା ଯେ କି ପାଣି ମାନେ ବେଗ ଏହାଚିନିକା ବଢ଼ିଛେ ନଦୀନେ, ଆରୁ କିଛି ବି ଅଘଟନ ଘଟିପାର୍ବା। ଆଉ ମାନେ ଦେଖିପାରୁଥିବେ ମୋ ପଛାଡ଼େ ଏହାଚିନିକା କେନ୍ତା ହିସାବରେ ପାଣି ଯାଉଛେ। ଇ ଜାଗାଟା ଚାରଣଭୂମି ହେଇଯାଇଥିଲା, ଗାଈ ଚରୁଥିଲେ ଏଇ ଜାଗାନେ, ଯେହେତୁ ପାଣି ମାନେ ନାଇଁ ଯାଉଥାଏ, କାହିଁଲେ ଯେ କି ଶ୍ରାବଣ ମାସରେ ଭଲ କରି ବର୍ଷା ନାହିଁ। ତ ୟାସିନିକା ଯେତେବେଳେ ଲଘୁଚାପ ଲାଗି ବର୍ଷା ହେଇଛି ଉପର ମୁଡ଼େ, ତ ପାଣି ଛଡ଼ା ଯାଇଛି ଗେଟ୍ରୁ, ତ ବନ୍ୟା ହେବାର କିଛି ଆଶଙ୍କା ନାଇଁନ। ହେଲେ ନଦୀକି ଯିବାର ଲାଗି ତଲ ଏରିଆର ଲୋକମାନଙ୍କୁ ୟାସିନିକା ମନା କରାଯାଉଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗ୍ଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦେଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଉନ୍, ତାକି ଆଗକେ ଯେଉଁ ଭିଡ଼ିଓମାନେ ଆସିବ ଆପଣ ମାନଙ୍କୁ ଆରାମରେ ପହଞ୍ଚିଯିବ। ସେତେବେଳେ ତ ମୁଁ ରହୁଛେ, ଜୁହାର।